ଇନ୍ଦ୍ରଲାଲ ରାୟ ଭାରତୀୟ ବାୟୁସେନାର ଏଭଳି ଜଣେ ବୀର ଯବାନଙ୍କ ବୀରତ୍ୱର ଗାଥା ଦେଶ ତଥା ବିଦେଶରେ ଚର୍ଚ୍ଚା, ଯିଏ ମାତ୍ର 19 ବର୍ଷ ବୟସରେ ଶତ୍ରୁ ପକ୍ଷର 9 ଫାଇଟର ଜେଟ୍କୁ ନିପାତ କରିଦେଇଥିଲେ। ଆଉ ଏଭଳି ବୀରତ୍ୱ ଲାଗି ତାଙ୍କୁ ମିଳିଥିଲା ଫ୍ଲାଇଂ କ୍ଲାସ୍ ଆୱାର୍ଡ। କେବଳ ଏତିକି ନୁହେଁ, ଇନ୍ଦ୍ରଲାଲଙ୍କର ରହିଛି ଏଭଳି ଅନେକ ବୀରତ୍ୱର କାହାଣୀ, ଯାହା ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓରେ। ଇନ୍ଦ୍ରଲାଲ 1898 ଡିସେମ୍ବର 2 ତାରିଖରେ ଜନ୍ମ ହୋଇଥିଲେ। ସର୍ଭିସ୍ ରେକର୍ଡ ଅନୁସାରେ ସେ 1917 ରୟାଲ ଫ୍ଲାଇଂ କର୍ପସର ସଦସ୍ୟ ଥିଲେ। ଏହାପରେ ସେ ବ୍ରିଟିଶ ଏୟାରଫୋର୍ସରେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କ ବୟସ ଥିଲା ମାତ୍ର 18। ଲଣ୍ଡନର ସେଣ୍ଟ ପାଲ୍ ସ୍କୁଲରେ ପଢ଼ିଥିବା ଇନ୍ଦ୍ରଲାଲ ମାତ୍ର 3 ମାସରେ ନିଜ ପ୍ରତିଭାର ପ୍ରଦର୍ଶନ କରି ସେକେଣ୍ଡ ଲେଫ୍ଟନାଣ୍ଟ ହୋଇପାରିଥିଲେ। ସେ ବ୍ରିଟେନର ରୟାଲ ଫ୍ଲାଇଂ କ୍ଲବ ତରଫରୁ ପ୍ରଥମ ବିଶ୍ୱଯୁଦ୍ଧ ଲଢ଼ିଥିଲେ। ସେ ଜର୍ମାନୀର ବାୟୁସେନାକୁ ଏକ ପ୍ରକାର ଧ୍ୱଂସ କରିଦେଇଥିଲେ। ଏକାସଙ୍ଗେ ସେ 170 ଘଣ୍ଟା ଉଡ଼ାଣ କରିଥିଲେ। ଏହି ସମୟରେ ସେ 14 ଦିନରେ 9 ଫାଇଟର ଜେଟ୍କୁ ଖସାଇଥିଲେ। ସେତେବେଳେ ତାଙ୍କ ବୟସ ଥିଲା ମାତ୍ର 19। ତାଙ୍କୁ ଫ୍ଲାଇଂ କ୍ଲାସ୍ ଆୱାର୍ଡ ପ୍ରଦାନ କରାଯାଇଥିଲା। ଏପରି ସମ୍ମାନ ପାଇବାରେ ସେ ପ୍ରଥମ ଭାରତୀୟ। ଡିସେମ୍ବର 21 ତାରିଖ 1918 ମସିହାରେ ତାଙ୍କ ବିଷୟରେ ଦି ଲଣ୍ଡନ ଗ୍ୟାଜେଟ୍ରେ ଏକ ଆର୍ଟିକଲ ବାହାରିଥିଲା। ଏଥିରେ ତାଙ୍କୁ ଭୂଷଣୀ ପ୍ରଶଂସା କରାଯାଇଥିଲା। ତାଙ୍କ ବୀରତାର ଗାଥା ଏଥିରେ ଛପିଥିଲା। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।